ନମସ୍କାର ବନ୍ଧୁଗଣ, 23 ଅଗଷ୍ଟ 2023, ଏହି ତାରିଖ ଭାରତର ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହୋଇ ରହିବ, ଯେତେବେଳେ ଇସ୍ରୋର ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁ ବା ସାଉଥ୍ ପୋଲରେ ପାଦ ଥାପିଲା। ସାରା ବିଶ୍ୱ ଦେଖୁଥିଲା। କିନ୍ତୁ ବନ୍ଧୁଗଣ, ଲ୍ୟାଣ୍ଡିଂ ତ କେବଳ ଆରମ୍ଭ ଥିଲା। ଅସଲ ଖେଳ ତ ତା ପରେ ଆରମ୍ଭ ହେଲା, ଯେତେବେଳେ ପ୍ରଜ୍ଞାନ ରୋଭର ଚନ୍ଦ୍ରର ଛାତି ଉପରେ ଗଡ଼ିବା ଆରମ୍ଭ କଲା। ଆଜିର ବ୍ରେନ୍ ବାଇଟ୍ ଏଆଇର ଏହି ଭିଡ଼ିଓରେ ଆମେ ଜାଣିବା, ସେହି 14 ଦିନ ଭିତରେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ କ'ଣ କ'ଣ ଦେଖିଲା। କ'ଣ ସତରେ ସେଠାରେ ଅମ୍ଳଜାନ ଅଛି? ଚନ୍ଦ୍ରର ମାଟି ତଳେ କେତେ ଗରମ? ଆଉ ସେଠାରେ ହୋଇଥିବା ରହସ୍ୟମୟ ଭୂକମ୍ପର କାରଣ କ'ଣ? ଚାଲନ୍ତୁ ଡିକୋଡ୍ କରିବା ଇସ୍ରୋର ଏହି ଐତିହାସିକ ମିଶନର ରିପୋର୍ଟ। ବୈଜ୍ଞାନିକମାନେ ଭାବୁଥିଲେ ଚନ୍ଦ୍ରର ଦକ୍ଷିଣ ମେରୁ ବହୁତ ଥଣ୍ଡା ହୋଇଥିବ। କିନ୍ତୁ ବିକ୍ରମ ଲ୍ୟାଣ୍ଡରରେ ଲାଗିଥିବା ସିଏଚ୍ଏସ୍ଟି ଯେଉଁ ତଥ୍ୟ ପଠାଇଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଗ୍ରାଫକୁ ଦେଖନ୍ତୁ। ଚନ୍ଦ୍ରର ଉପର ଭାଗର ତାପମାତ୍ରା ପ୍ରାୟ 50ରୁ 60 ଡିଗ୍ରୀ ସେଲସିୟସ୍ ଥିଲା, ଯାହା ଆମ ଓଡ଼ିଶାର ଗ୍ରୀଷ୍ମ ଦିନର ତାପମାତ୍ରା ଠାରୁ ବି ଅଧିକ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ମାଟିର ମାତ୍ର 10 ସେଣ୍ଟିମିଟର ତଳେ ଏହି ତାପମାତ୍ରା କମିଯାଇ -10 ଡିଗ୍ରୀ ହୋଇଯାଇଥିଲା। ଏହାର ଅର୍ଥ ଚନ୍ଦ୍ରର ମାଟି ଇନ୍ସୁଲେଟର ଭଳି କାମ କରେ। ଏହି ତଥ୍ୟ ଭବିଷ୍ୟତରେ ମଣିଷକୁ ଚନ୍ଦ୍ରରେ ଘର ତିଆରି କରିବାରେ ସାହାଯ୍ୟ କରିବ, କାରଣ ମାଟି ତଳେ ଆମେ ରେଡ଼ିଏସନ୍ ଏବଂ ଅତ୍ୟଧିକ ତାପମାତ୍ରାରୁ ବଞ୍ଚିପାରିବା। ଏବେ ଆସିବା ସବୁଠାରୁ ବଡ଼ ଆବିଷ୍କାର ଉପରକୁ। ପ୍ରଜ୍ଞାନ ରୋଭରରେ ଲାଗିଥିବା ଏଲ୍ଆଇବିଏସ୍ ଯନ୍ତ୍ର ଚନ୍ଦ୍ର ମାଟିରେ ଲେଜର ମାରି ଯାହା ପାଇଲା, ତାହା ଥିଲା ସଲଫର। ହଁ ବନ୍ଧୁଗଣ, ଚନ୍ଦ୍ରରେ ସଲଫର ମିଳିବା ଏକ ବିରାଟ କଥା। ଏହାଛଡ଼ା ଆଲୁମିନିୟମ, କ୍ୟାଲସିୟମ, ଲୁହା, କ୍ରୋମିୟମ, ଟାଇଟାନିୟମ ଏବଂ ସିଲିକନ୍ ମଧ୍ୟ ମିଳିଛି। କିନ୍ତୁ ସଲଫର ମିଳିବା ପ୍ରମାଣ କରେ ଯେ ଚନ୍ଦ୍ରର ଇତିହାସରେ ଆଗ୍ନେୟଗିରି ଉଦଗୀରଣ ହୋଇଥାଇପାରେ। ଆଉ ଗୋଟିଏ କଥା, ରୋଭର ସେଠାରେ ଅମ୍ଳଜାନର ସନ୍ଧାନ ମଧ୍ୟ ପାଇଛି। କିନ୍ତୁ ଏହା ପବନରେ ନାହିଁ, ବରଂ ପଥର ଭିତରେ ଅକ୍ସାଇଡ୍ ରୂପରେ ଅଛି। ଯଦି ଭବିଷ୍ୟତରେ ଆମେ ସେହି ପଥରରୁ ଅମ୍ଳଜାନ ବାହାର କରିପାରିବା, ତେବେ ଚନ୍ଦ୍ରରେ କଲୋନୀ ବନାଇବା ସହଜ ହେବ। ପୃଥିବୀରେ ଭୂକମ୍ପ ହୁଏ, କିନ୍ତୁ ଚନ୍ଦ୍ରର? ବିକ୍ରମ ଲ୍ୟାଣ୍ଡରରେ ଥିବା ଆଇଏଲ୍ଏସ୍ଏ ଯନ୍ତ୍ର ଚନ୍ଦ୍ର ପୃଷ୍ଠରେ କିଛି ଭାଇବ୍ରେସନ୍ସ ବା କମ୍ପନ ରେକର୍ଡ କରିଛି। ଏହି କମ୍ପନ କାହିଁକି ହେଲା? ବୈଜ୍ଞାନିକଙ୍କ ମତରେ ଏହା କୌଣସି ଛୋଟ ଉଲ୍କାପିଣ୍ଡ ମାଡ଼ ହେବା ଯୋଗୁଁ ହୋଇଥାଇପାରେ କିମ୍ବା ଚନ୍ଦ୍ରର ଭିତର ଭାଗରେ କିଛି ହଲଚଲ ଯୋଗୁଁ ହୋଇଥାଇପାରେ। ଇସ୍ରୋ ଏବେ ବି ଏହି ଡାଟା ଉପରେ ରିସର୍ଚ୍ଚ କରୁଛି। ଯଦି ଏହା ପ୍ରାକୃତିକ ହୋଇଥାଏ, ତେବେ ଚନ୍ଦ୍ର ସମ୍ପୂର୍ଣ୍ଣ ମୃତ ଗ୍ରହ ନୁହେଁ। ମିଶନ ଶେଷ ହେବା ପୂର୍ବରୁ ଇସ୍ରୋ ଏମିତି କିଛି କଲା, ଯାହା କେହି ଭାବିନଥିଲେ। ଏହାକୁ କୁହାଯାଏ ଅପ୍ ଏକ୍ସପେରିମେଣ୍ଟ। ବିକ୍ରମ ଲ୍ୟାଣ୍ଡର ନିଜ ଇଞ୍ଜିନ୍ ଷ୍ଟାର୍ଟ କଲା, ଉପରକୁ ଉଠିଲା ଏବଂ ପୁଣି ଥରେ 30-40 ସେଣ୍ଟିମିଟର ଦୂରରେ ସଫଳତାର ସହ ଲ୍ୟାଣ୍ଡ କଲା। ଏହା କାହିଁକି ଜରୁରୀ ଥିଲା? ଏହା ଦର୍ଶାଉଛି ଯେ ଭବିଷ୍ୟତରେ ଆମେ ଚନ୍ଦ୍ରରୁ ମାଟି ନେଇ ପୁଣି ପୃଥିବୀକୁ ଫେରିପାରିବା। ଏହା ସହ ରାମ୍ଭା ମାପିଥିଲା ଯେ ଚନ୍ଦ୍ରର ପରିବେଶରେ ପ୍ଲାଜମାର ଘନତ୍ୱ ବହୁତ କମ୍, ଯାହା ରେଡ଼ିଓ କମ୍ୟୁନିକେସନ୍ ପାଇଁ ଭଲ ଖବର। 14 ଦିନର କଠିନ ପରିଶ୍ରମ ପରେ ଯେତେବେଳେ ଚନ୍ଦ୍ରରେ ରାତି ହେଲା, ଶିବଶକ୍ତି ପଏଣ୍ଟରେ ବିକ୍ରମ ଓ ପ୍ରଜ୍ଞାନ ଚିରନିଦ୍ରାରେ ଶୋଇଗଲେ। ସେମାନେ ଆଉ ଉଠିଲେ ନାହିଁ ସତ, କିନ୍ତୁ ସେମାନେ ଯେଉଁ ତଥ୍ୟ ପଠାଇଛନ୍ତି, ତାହା ଆଗାମୀ 50 ବର୍ଷ ପାଇଁ ମଣିଷକୁ ସାହାଯ୍ୟ କରିବ। ଭାରତର ଏହି ସଫଳତା ପାଇଁ ଗୋଟିଏ ଲାଇକ୍ ତ ବନୁଛି। ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି? ମଣିଷ କେବେ ଚନ୍ଦ୍ରରେ ଘର ତୋଳି ପାରିବ? କମେଣ୍ଟରେ ଜୟ ହିନ୍ଦ ଲେଖି ଜଣାନ୍ତୁ। ଏମିତି ଅଜଣା ରହସ୍ୟ ଏବଂ ବିଜ୍ଞାନ ଭିଡ଼ିଓ ଦେଖିବା ପାଇଁ ବ୍ରେନ୍ ବାଇଟ୍ ଏଆଇକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।